ଆଜି ସକାଳୁ ଏମିତି ଗୋଟେ ଚଟଣି ମୁଁ ବନେଇଥିଲି, ଯେଉଁଟା ଖାଇକି ମଜା ଆସିଗଲା। ଭାବିଲି କି ଆପଣମାନଙ୍କୁ ବି ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ଟମାଟୋକୁ ଦେଇଥିଲି ଧୋଇ, ତାପରେ ମଝିରୁ ଦେଇଥିଲି କାଟି। ପିଆଜକୁ ଚୁନ ଚୁନ କରି କାଟି, ଭୃସୁଙ୍ଗା ପତ୍ରକୁ ପାଣିରେ ଭିଜେଇ ଦେଇଥିଲି ଛିଞ୍ଚି। ତାପରେ ଏପଟେ ବସେଇ ଦେଇଥିଲି କଢ଼େଇଟା। କଢ଼େଇ ଗରମ ହେଲା ପରେ ତେଲ, ଶୁଖିଲା ଲଙ୍କା, ଜିରା ଟିକେ ପକେଇ, ପିଆଜ ଯେଉଁ କାଟିକି ରଖିଲି ତାକୁ ଦେଲି ପକେଇ। ତାପରେ ଟମାଟୋକୁ, ନାଲି ନାଲି ଟମାଟୋକୁ ଦେଲି ପକେଇ। ତାପରେ ଭୃସୁଙ୍ଗା ପତ୍ର ଯାହା ଥିଲା ତାକୁ ପକେଇକି ହାଲକା ଟିକେ ଲୁଣ ଦେଇ କରିଦେଇଥିଲି ସୁନ୍ଦରିଆ ଭାବରେ ଚଟଣିଟା। ତ ଏପଟେ ମୁଁ ବନେଇ ଦେଇଥିଲି ଗୋଟେ ଚକୁଳି। ଚକୁଳି ସାଙ୍ଗରେ ଚଟଣି ଖାଇ ପୁରା ଆନନ୍ଦ ଆସିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚକୁଳି ଚଟଣି ଖାଇ ମୋ ଝିଅର ଅବସ୍ଥା କେମିତି ଦେଖନ୍ତୁ। ପୁରା ଏମିତି ନିଦରେ ସେ ଶୋଇଛି, ଡାକିଲା ବେଳକୁ ସେ ଉଠୁନି। ତା ଝିଅକୁ ବି ସାଙ୍ଗରେ ଧରିକି ସେ ଶୋଇଛି। ତ ତା ଭିତରେ ମୁଁ ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲି। ଲଞ୍ଚରେ ମୁଁ ବନେଇଥିଲି ଭାତ, ତା ସହିତ ପୋଟଳ ଆଳୁ ତରକାରୀ, ରାଇ।